ଓହୋ, କ'ଣ ଖବର? ସବୁ ଭଲ ତ? ଓକେ। ତମେ କେବେ ବିଶ୍ୱାସ କରୁଛ ସ୍ୱପ୍ନ ସତ ହୁଏ କଳି ଯୁଗରେ? ପୁଣି ତ ମୋତେ ବି ଲାଗୁନଥିଲା। ତ ଆଜି ମୁଁ ଖରାବେଳିଆ ଗୋଟେ ସ୍ୱପ୍ନ ଦେଖୁଥିଲି, ମୋର 3ଟା ବେଳକୁ ନିଦ ଭାଙ୍ଗିଲା। ତ ସ୍ୱପ୍ନଟା ଥିଲା କି ଗୋଟେ ଭଲ ରୋଡ଼ରେ, ରୋଡ଼ ଦୁଇପଟେ ଭଲ ଭଲ ଗଛ ରୁଆ ହେଇଛି, ଝିପ୍ ଝିପ୍ ଟିକେ ବର୍ଷା ପଡ଼ୁଛେ, ସେ ବର୍ଷାରେ ମୁଁ ଗାଡ଼ି ଚଲାଉଛି। ତ ସେଇଭଳି ଖୁସିକୁ ଟିକେ ଆନନ୍ଦ କରି କରି ଗଲାବେଳକୁ ମୋତେ ଆଗରେ ଦେଖାଗଲା ଦୁଇ ଜଣ ବାଇକ୍ରେ କପଲ ଆସୁଥିଲେ। ଜଣେ ବାଇକ୍ ଚଲାଉଥିଲା, ଆଉ ଜଣେ କାଖ ହେଇକି ଉଠୁ ବସ ହେଉଥିଲା। ଉଠୁ ବସ ମାନେ ବୁଝିବା ଲୋକ ବୁଝିପାରୁଥିବେ। ତ ସେଇଆ ଦେଖିକି ମୋ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ମୋର ଗୋଟେ ଭଲ ଅଭ୍ୟାସ, ମୁଁ ସକାଳେ ଉଠିଲେ କ'ଣ ଫାଷ୍ଟ ମୋର ନୁନୁ ସେଟ୍ କରେ, ତାପରେ ମୋର ପ୍ରିୟ ୟୁଟ୍ୟୁବକୁ ଟିକେ ଆଡ଼େଇ ଦିଏ। ୟୁଟ୍ୟୁବ ଆଡ଼ୁ ଆଡ଼ୁ ସାଙ୍ଗେ ସାଙ୍ଗେ ଶୁଣିବାକୁ ପାଇଲି ଏସବୁ। 3 ବର୍ଷ ହେଲା କିଏ ଜାଣିନି, କିଏ ଜାଣିନି, କିଏ ଆମ ଦିଦିଙ୍କ ବିଷୟରେ କିଏ ଜାଣିନି? ମୋ ମୁଣ୍ଡ ଟିଣ ହେଇଗଲା ସବୁ ଦେଖିକି। ଆମର ଗୋଟେ ଗୁଡୁ ବୋଲି ଜଗତସିଂହପୁର, ସେ ଗୋଟେ ବହୁତ ବଡ଼ ନମୁନା, ବହୁତ ସୁନ୍ଦର ପିଲାଟେ, ଟିକେ ଖାଲି ଚଗଲା। ତ ମୁଁ ତାକୁ ଫୋନ୍ କଲି, ଏସବୁରେ ପଚାରିଲି। ସେ କହିଲା, ତୁ ଜାଣିନୁ, ଆମ ପ୍ରକୃତି ଦିଦି ଆଉ ବାବୁସାନ ଭାଇ ବା ଟିକେ ହଉଥିଲେ। କ'ଣ ହଉଥିଲେ ଏବେ? ଗେଲ ହଉଥିଲେ। ଓହୋ ହୋ ହୋ। ହାତ ଯୋଡ଼ି କହୁଛି ତତେ। ତମେ ଯଦି ହାତ ଯୋଡ଼ି ଦେଲେ ଏମିତି ସବୁ ଭଲ ହେଇଯାଇଥାନ୍ତା, ତାହେଲେ କୁକୁରମାନଙ୍କର ଆଗକୁ ଋତୁ ଆସୁଛି। ସେମାନେ ଯଦି ଏମିତି ରାସ୍ତାଘାଟରେ ହଉଥିବେ, ଯଦି ଆଉ କି ତାଙ୍କର ଗୋଟେ ଅଣ୍ଡିରା କୁକୁରଟେ ଦେଖିଦେଲା, ସେ କୁଁ କୁଁ ହବ। ତ ସେଇଠି ଯଦି ସେ ଦେଖିଦେଲା ପରେ ସେ ଯଦି ହାତ ଯୋଡ଼ି ପାରିଥାନ୍ତା, ସେ ହାତ ଯୋଡ଼ିକିନା ଆହୁରି କେତେ କ'ଣ କରିଥାନ୍ତା। ତ ହାତ ଯୋଡ଼ି ପାରୁନି, ତାଙ୍କର ଜୋଟ ଲାଗିଯାଇଛି। ତମେ କିନ୍ତୁ ହାତ ଯୋଡ଼ି ଦେଉଛ, କ'ଣ ପାଇଁ ନା ଆମେ ମଣିଷ, ପୁଣି କଳି ଯୁଗର ମଣିଷ। ଏ ଧର ଧର, ଏ ଭଗବାନ, ଗଲେ ଗଲେ ଦିଦି ଆମର ଗଲେ। ଦେଖୁନ, ତାକୁ ବେକ ଚିପି ଦେଲେ। ଏ ଭଗବାନ, ଗଲେ, ଶେଷ। ଛାଡ଼ିଦିଅ, ଛାଡ଼ିଦିଅ, ସେ ଆମର କୁନି କଳାକାର। ଆମର ତ ଦିଦିକୁ ଦେଖିଲେ, ଏବେ ଟିକେ ଭାଇକୁ ନ ଦେଖିଲେ ଶାନ୍ତି ଲାଗିବ? ନିହାତି ଟିକେ ଦେଖିଦେବା ନା? ଏ ଦେଖିବା। ଓହୋ, ତମ ବିଦ୍ୟାରାଣ ଫିଲ୍ମ ଦେଖିନି ସତ, କିନ୍ତୁ ବିଦ୍ୟାରାଣ ତମ ପୁରା ଅଲଗା ପ୍ରକାର ଖେଳ କରୁଛ। ଆରେ ଭଗବାନ, ଏସବୁ ଶୁଣି ଶୁଣି ଆମେ ମାନେ ହେଇଗଲୁ ବୁଅ। ଆମର ଟିକେ ବଡ଼ ଭାଇଙ୍କ ପାଖକୁ ପଳେଇଆନେ। ଆମର ଅନୁଭବ ଭାଇ ମ, ତାଙ୍କର ସେମିତି ଗୋଟେ ଚାଲିଛି ଗୋଟେ ସଂସ୍ଥା। ଅନୁଭବ ଭାଇ, ବାବୁସାନ ସବୁ ଗଲେ। ଭଲ ଭଲ କଳାକାର ତ ଆମକୁ ଛାଡ଼ିକି ପଳେଇଲେ। ତ ଏମାନେ ସବୁ ଯେଉଁ କଳାକାର, ତାଙ୍କର କଳା ଦେଖେଇବେନି? ଦେଖନ୍ତି କଳାକାଣ୍ଡ। ମୋତେ ଏସବୁ ଦେଖିକି ମୋତେ ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବ। ଆରେ ଭଗବାନ, କାହିଁ ଏମିତି ହଉଛ ରେ? ଡର। ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଓଡ଼ିଆ ଭାଇନା, କଣ? ଏମାନଙ୍କୁ ଟିକେ ଦେଖୁନ, କ'ଣ ହଉଛନ୍ତି ଏମାନେ? ଦୀପ ତ କୁହ। କାହିଁ ସେମିତି ହଉଛ ରେ ଡହରା ଟୋକା ଗୁଡିକ? ଆରେ ବାତେରା ଟୋକା ଗୁଡିକ ଏକଦମ ଦୁଷ୍ଟ, ମାନେ ଖେଚଡ ସବୁ ସବୁ ଏଠି ଖେଚଡ ଏଇଠି ଅଛନ୍ତି। ଏସବୁ ଆଉ ମୁଁ ଦେଖିପାରୁନି। ମୁଁ ଭାବୁଛି ଏଥର ମୁଁ ସାରଥି ବାବା, ସାରଥି ବାବା, ସାରଥି ବାବାର ଗୋଟେ କଥା ମନେ ପଇଲା। ଏଇ ଆମର ଦେଖ ସାରଥି ବାବା। ମାନ୍ୟବର, କିଏ ସେଠି? ଟୁଙ୍ଗୁରୁ ବୋଳକ ସହ। ଆରେ ମାନ୍ୟବର, ଶୁଣ, ଆରେ ତମର ଯଦି ପାଣି ଦରକାର, ଦେଖ ମାନ୍ୟବର, ମୁଁ ଝାଡା ଯାଇଥିଲି, ଏତିକି ପାଣି ବଞ୍ଚେଇଛି, ତମେ ନେଇକି ପିଇ ପାର। ଓରେ ଭାଇ। କଣ ପ୍ରୋବ୍ଲେମ ହେଇଛି? କାହିଁକି ତମେ ଆତ୍ମହତ୍ୟା କରିବା ପାଇଁ ଆସିଛ? ଆସ, ଆମେ ବସିକି କଥା ହବା ମାନ୍ୟବର। ଓହୋ ମାନ୍ୟବର। ଯୁଆଡେ ଗଲେ ନିନ୍ଦା ଅପମାନ ବାବା, ଚାରିଆଡେ ଗାଳି ଗୁଲ ବାବା, ସୁଇସାଇଡ କରିଦେ। ଆରେ ମାନ୍ୟବର, लोग का काम है कहना। ତମେ ଯେ କହିବା ପାଇଁ ଚାହୁଁଛ, ଲୋକମାନେ ତମକୁ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ମା ଭଉଣୀ ଉଡାଉଛନ୍ତି। ଦେଖିବାର ତ ଟୁଙ୍ଗୁରୁ ବୋଳ ବାବା, ଓ ମାଇ ଗଡ୍। ଏ ରିସେଣ୍ଟରେ ଆମର ଯୋଉ ଗଲା ପୁଣି ଟୁଙ୍ଗୁରୁ ବୋଳ ୱେଡ୍ସ ବର୍ଷା ଭାଉଜ, ତାଙ୍କର କେସ୍ ଗୋଟେ ଘାଣ୍ଟି ଥିଲା ଆମର ଓଡ଼ିଶାକୁ। ଟୁଙ୍ଗୁରୁ ଭୋଳ, ଅଟୋରୁ ଆରମ୍ଭ, ଖଟରେ ଶେଷ। ଭାଉଜଙ୍କୁ କରିଥିଲେ ପ୍ରେମ, ହେଇଥିଲେ ହିରୋ। କରିବ ଖେଳ ଟୁଙ୍ଗୁରୁ ବୋଳ। ତ ଏବେ ଆମେ ଦେଖିବା ପ୍ରକୃତି ଦିଦି ଆଉ ବାବୁସାନ ଭାଇ ଏବେ କ'ଣ ଷ୍ଟାରରୁ ସୁପର ଷ୍ଟାର ହେବେ ନା ପ୍ରନ୍ ଷ୍ଟାର? ଏହା ଖାଲି ବାକି ରହିଲା ଦେଖିବା ପାଇଁ, କ'ଣ ହୁଅନ୍ତେ, ସୁପର ଷ୍ଟାର ନା ପ୍ରନ୍ ଷ୍ଟାର। ତ ଆପଣମାନେ ବି ୱେଟ୍ କରନ୍ତୁ, ଦେଖାଯିବ କ'ଣ ହେଉଛି ତାର ପରବର୍ତ୍ତୀ ଷ୍ଟେପ୍। କିନ୍ତୁ ମୁଁ ଜାଣିନି ତୁମେ ବାଇକ୍ରେ ଯାଇକି ମଜା କର କି କାର୍ ଭିତରେ ମଜା କର, କିନ୍ତୁ ଘଣ୍ଟିଟାକୁ ବଜେଇକି ମଜା ପାଅ। ତ ମୁଁ ପୁଣି ଚାଲିଲି, ତାପରେ ପୁଣି କ'ଣ ହେବ ଦେଖିବା। ତ ମୁଁ ଯାଉଛି ଖୋଜାଖୋଜି କରିବି। ତ ଭାଇ ଦିଦିଙ୍କ ଉପରେ ଯଦି ଆଉ ଗୋଟେ ଭଲ ଭିଡ଼ିଓ ଚାହୁଁଛ, ତ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଆଉ ଗୋଟେ ଭଲ ଭିଡ଼ିଓ ଆଣିବି। ସେ ମୋତେ ଜାଣିନି ନା, ଖୋଜିବାକୁ ପଡ଼ିବ। ପ୍ରକୃତି ଦିଦି, ବାବୁସାନ ଭାଇ, ସେଟା ଚାଲିଛି କ'ଣ ଏଠି ବି ବର୍ବାଦ କରିଦେଲେ ରେ।